ପୁଣି ଆପଣଙ୍କ ସାଙ୍ଗରେ ଭେଟ ହେଲେ କିମ୍ବା ଆପଣଙ୍କର ପ୍ରମୁଖ ରେକର୍ଡିଂ ଇନ୍ ପ୍ରୋଗ୍ରେସ୍ କର୍ମକର୍ତ୍ତା ମାନଙ୍କ ସାଙ୍ଗେ ଦେଖା ହେଲେ ହିଁ ଆଉ ଟିକେ ଆଲୋଚନା ବୁଝିବା ପାଇଁ ଚେଷ୍ଟା ମୁଁ କରିବି। ପୁଣି ଆପଣଙ୍କ ସାଙ୍ଗରେ ଭେଟ ହେଲେ କିମ୍ବା ଯୋଉ ଯୋଉ କାର୍ଯ୍ୟ ଖସଡ଼ା ଯୋଉ ଯୋଉ ଯୋଜନା ସବୁ ତିଆରି କରିବେ ମତେ ଟିକେ ଆପଣ ଅବଗତ ତା ଭିତରେ କରେଇବେ। ମୁଁ ବି ଗତ ଥର ଓଡ଼ିଶା ଗଲାବେଳେ କିଛି କଳ୍ପନା କରୁଥିଲି, କୁଡ଼ାଏ ଆଇଡିଆ ବିଭିନ୍ନ ବନ୍ଧୁମାନେ ମତେ ମୋଟାମୋଟି ଉଚ୍ଚ ଶିକ୍ଷା ତା ଭିତରେ ଓଡ଼ିଶାର ଭୂମିକା ଓଡ଼ିଶାର ରୋଲ ଏସବୁ ବିଷୟରେ ଅନେକ କଳ୍ପନା ଆଉ ପରାମର୍ଶ ବି ଆସିଛି। ଓଡ଼ିଶା ସରକାରର ଏଠି ଅଶୋକ ବାବୁ ବୋଧେ ଅଛନ୍ତି, ଓଡ଼ିଶା ସରକାର ଉଚ୍ଚ ଶିକ୍ଷା ବ୍ୟବସ୍ଥା ସାଙ୍ଗରେ ଆଜିର କଣ ସ୍ଥିତି ଅଛି ତାକୁ ବି ଟିକେ ମୁଁ ବୁଝୁଥିଲି। ଭିସି ତାର ମାନେ ମ୍ୟାଡାମ ଏମାନେ ମତେ ବି ପରାମର୍ଶ ଦେଇଥିଲେ, ଆପଣଙ୍କ ସାଙ୍ଗରେ ବି ଆପଣଙ୍କର ସାଙ୍ଗରେ କିଛି ଟିମଙ୍କ ସାଙ୍ଗରେ ଆଲୋଚନା ବି ହେଇଥିଲା। ବୋଧେ ସମସ୍ତେ ତ ତାଙ୍କ ନିଜ ନିଜର କିଛି କଳ୍ପନା ବି ଥିବ ପରାମର୍ଶ ଓଡ଼ିଶାର ହାୟର ଏଜୁକେସନ ଇକୋସିଷ୍ଟମକୁ ଠିକ କରିବା ଆଉ ତା ଭିତରେ ଉତ୍କଳ ୟୁନିଭର୍ସିଟି ହିଁ ନେତୃତ୍ୱ ନଉ, ଏଇଟା ଗୋଟେ ରେଭେନ୍ସା ଏଗୁଡାକ ଆମର ପ୍ରିମିୟର ଇନଷ୍ଟିଚ୍ୟୁଟ ଓଡ଼ିଶାର ସମ୍ପର୍କରେ ୟୁନିଭର୍ସିଟି କ୍ୟାମ୍ପସ ପ୍ଲାନ କରୁ ଭାବୁ ଭାବି ଚେଷ୍ଟା କରୁଛି। ଏବେ ଗୋଟେ କଥା କେବଳ ମୁଁ ଅନୁରୋଧ କରିବି ଯେ ମୁଁ ଏ ଭିତରେ ବିଗତ ପାଖାପାଖି 50 ଦିନରୁ ଟିକେ ଅଧିକା ସମୟ ହବ ମୁଁ ଏ ବିଭାଗ ଦାୟିତ୍ୱରେ ଅଛି, ମୁଁ ୟାର ବ୍ୟାପକତା ଏକଦମ ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଥିବା କାରଣରୁ କିଛି କିଛି ମୁଁ ବୁଝିଥିଲି ବୋଲି ମୋ ମନରେ ଗୋଟେ ବିଶ୍ୱାସ ଥିଲା, କିନ୍ତୁ ଏ ଭିତରେ ଗୁଡ଼ାଏ ଦିନ ବି ହେଇଗଲାଣି ମୁଁ ଆଉ ଥରେ ମୋର ପୁରୁଣା ଆଇଡିଆସ ପୁରୁଣା ଥଟ୍ ପ୍ରୋସେସକୁ ଆଉ ଥରେ ଏବେ ନୂଆକି ଦେଖିଲା ବେଳକୁ ଗୁଡ଼ାଏ ଜିନିଷର ମୂଳଭୂତ ପରିବର୍ତ୍ତନ ହେଇଛି। ହାୟର ଏଜୁକେସନ ବିଶେଷ କରିକି ଟେକ୍ନୋଲୋଜି ସାଇଣ୍ଟିଫିକ ଟେମ୍ପର କ୍ରିଟିକାଲ ଥିଙ୍କିଂ ଏଗୁଡ଼ାକର ଆଜିର ଆବଶ୍ୟକତା, ଗ୍ଲୋବାଲ ଇକୋନୋମି, ଜବ୍ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ, ହୋଲିଷ୍ଟିକ ଡେଭଲପମେଣ୍ଟ ଏଗୁଡ଼ା ସବୁ ଶିକ୍ଷାର କମ୍ପୋନେଣ୍ଟ ଆଗରୁ ବି ଥିଲା, କିନ୍ତୁ ଏବେ ଏଗୁଡ଼ାକର ବହୁତ ଜଲ୍ଦି ନୂଆ ନୂଆ ରୂପ ସବୁ ନେଇସାରିଲାଣି, ଅପେକ୍ଷା ବି ବହୁତ ବିଭିନ୍ନ ପ୍ରକାର ମଲ୍ଟି ଡାଇମେନ୍ସନାଲ ବି ହେଇଚାଲିଛି। ମାନେ ଇଣ୍ଟରନ୍ୟାସନାଲାଇଜେସନ ଅଫ୍ ଏଜୁକେସନ ଠୁ ଆରମ୍ଭ କରିକି ଫଣ୍ଡାମେଣ୍ଟାଲ୍ସ ପର୍ଯ୍ୟନ୍ତ କେମିତି ଗୋଟେ ପ୍ରକାର କୋପ୍ ଅପ୍ କରାଯାଇପାରିବ। ଗୋଟେ ସମୟରେ ଉତ୍କଳ ୟୁନିଭର୍ସିଟି ଆମର ରାଜ୍ୟର ଏଜୁକେସନ ଇକୋସିଷ୍ଟମର ପ୍ରିମିୟର ଇନଷ୍ଟିଚ୍ୟୁସନ ଥିଲା, ଆଜି କେବଳ ଓଡ଼ିଶା ନୁହେଁ ଭାରତବର୍ଷରେ ପ୍ରାଇଭେଟ ୟୁନିଭର୍ସିଟି ଗୁଡ଼ାକ ଗୁଡ଼ାଏ ଜାଗାରେ 2-3 ଦିଗରେ ଆଗକୁ ଗଲା ଭଳିଆ ଦେଖାଯାଉଛନ୍ତି, ମୁଁ ଶବ୍ଦରେ ସେପଟକୁ ବି ଦେଖାଯାଉଛନ୍ତି, କିନ୍ତୁ ଆଜି ବି ପୁରୁଣା ୟୁନିଭର୍ସିଟି ଗୁଡ଼ାକରେ ଯୋଉ ନଲେଜ ବ୍ୟାଙ୍କ ଅଛି, ରିସୋର୍ସ ରିପୋଜିଟରୀ ଅଛି, ତାର ଲାଇବ୍ରେରୀ, ତାର କନଭେନ୍ସନାଲ ଅନକନଭେନ୍ସନାଲ ମେମୋରୀ, ତା ଭିତରେ ଯୋଉ ଇମୋସନାଲ ବଣ୍ଡେଜ ଯୋଉଟାର ଗୋଟେ ଉପକ୍ରମ ହେଲା ଆଲୁମିନି ଆସୋସିଏସନ, ଏଗୁଡ଼ାକ ଷ୍ଟେଟ ୟୁନିଭର୍ସିଟି ଗୁଡ଼ାକରେ ଆଉ ଆମର ଭଳିଆ ମାନେ ଷ୍ଟେଟ ରନ୍ ୟୁନିଭର୍ସିଟି ଗୁଡ଼ାକରେ ବହୁତ ଅଧିକା ଥାଏ, ଯୋଉ ପାଇଁ ଆମେ ସମସ୍ତେ ଏକାଠି ହେଉଛନ୍ତି। ସମସ୍ତେ ନିଜ ନିଜର ସାମାଜିକ ଜୀବନରେ ବହୁତ ନୂଆ ନୂଆ ପ୍ରୟୋଗ ଆଉ ନୂଆ ନୂଆ ଉଚ୍ଚତାକୁ ଯାଇଛନ୍ତି, ବିଭିନ୍ନ ଉଚ୍ଚତାକୁ ଯାଇଛନ୍ତି, ସେ ସବୁଗୁଡାକ କେମିତି ଉପଯୋଗ କରିକି ଆମ ୟୁନିଭର୍ସିଟିକୁ ପୁଣି ଆଉ ଥରେ ଗୋଟେ ବଡ ତା ପାଇଁ ଗୋଟେ କ୍ୟାନଭାସ ତିଆରି କରିବା, ଏଇଟା ହିଁ ଦାୟିତ୍ୱ। ତେଣୁ ସେ ଭିତରେ ମୁଁ ନିଶ୍ଚିତ ଭାବେ ମୋର ଗୋଟେ ମହତ୍ଵପୂର୍ଣ୍ଣ ଦାୟିତ୍ୱ ବୋଲି ଭାବୁଛି, ଯେହେତୁ ଗୋଟେ ଆପେକ୍ସ ଜାଗାରେ ବସିକି ଗୁଡ଼ାଏ ଜିନିଷର କଳ୍ପନା ମୁଁ ଦେଖୁଛି, ଏଇ ଜାଗାରେ କଣ ହେଲା, ସେ ଜାଗାରେ କଣ ହେଲା, ବେଷ୍ଟ ପ୍ରାକ୍ଟିସଟା କଣ, ଟେକ୍ନୋଲୋଜିଟା ସଦାବେଳେ ମୁଁ ତ ଭାବେ ଯେ ଏଇଟା ଗୋଟେ ଆମ ଅଞ୍ଚଳରେ କେମିତି ରିଲେଟ୍ କରାଯାଇପାରିବ, ପ୍ରାଇମେରୀ ସ୍କୁଲର ଗୋଟେ ଆଇଡିଆ ହଉ କିମ୍ବା ଗୋଟେ ୟୁନିଭର୍ସିଟିର ଆଇଡିଆ ହଉ, ବେଷ୍ଟ ଅଫ୍ ଦ ପ୍ରାକ୍ଟିସ ଗୁଡାକ କେମିତି ଆମର ଓଡ଼ିଶାକୁ ଯାଇପାରିବ, ଓଡ଼ିଶାର କୋଉ ୟୁନିଭର୍ସିଟି ପାର୍କ କରାଯାଇପାରିବ, ଏଗୁଡ଼ା ଥିଲା ମୋ ମନ ଭିତରେ ଚାଲୁଥାଏ। ସ୍ୱାଭାବିକ ଭାବେ ଉତ୍କଳ ୟୁନିଭର୍ସିଟି ତା ପାଇଁ ଗୋଟେ ବଡ ସ୍କୋପ ତିଆରି କରୁଛି ଆଉ ତାର
ଆଉ ସ୍ୱାଭାବିକ ଯୋଉଭଳିଆ ବନ୍ଧୁମାନେ ଆପଣମାନେ ଏକାଠି ହେଇଛନ୍ତି, ଆପଣମାନଙ୍କ ରୋଲ ଆପଣମାନଙ୍କର ତା ଭିତରେ ବଡ କ୍ୟାଟାଲିଷ୍ଟ ହବ। ତେଣୁ ମୁଁ ଆଜି ଦିନରେ ଏତିକି କହୁଛି ଯେ ୟାକୁ ଆମେ ବଡ଼ କରିବା। ତା ଭିତରେ ଅନ୍ୟ ଅଞ୍ଚଳରେ ଆଲୁମିନି ଆସୋସିଏସନ ତା ଗୋଟେ ବହୁତ ବଡ ରୋଲ ରଖିଛି, ମାନେ ବଡ଼ ଇକୋନୋମି ଗୁଡାକରେ, ଡେଭଲପ୍ଡ ଇକୋନୋମି ଗୁଡାକରେ ହଉ କିମ୍ବା ଆମ ଭାରତ ବର୍ଷରେ ଭଲ ଇନଷ୍ଟିଚ୍ୟୁସନ ଗୁଡାକରେ, ଆଇଆଇଟି ଗୁଡିକ ହଉ କିମ୍ବା ଅନ୍ୟ କୋଉ ଅଟୋନମସ୍ କଲେଜ ଟିଏ ହଉ, ଏମାନଙ୍କର ଆଲୁମିନି ଆସୋସିଏସନର ପ୍ରଚେଷ୍ଟା ରହିଛି କଲେଜର ଆଜିର ଓ ତାର ଭବିଷ୍ୟତର ବିଷୟ ଗୁଡିକ ଯୋଡି ହେଇକି ଅଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ବିଜୟ ବାବୁଙ୍କ ଗୋଟେ ଅଧିକାର ଦାୟିତ୍ୱ, ଆମ ସମସ୍ତଙ୍କର କେମିତି ତା ଭିତରେ ଦାୟିତ୍ୱ ଯେ ୟାକୁ କେମିତି ସମସ୍ତେ ନିଜ ନିଜର ବିଚାର ଆଉ କୌଣସି ବି ପ୍ରକାର କଣ୍ଟ୍ରିବ୍ୟୁସନ, କଣ୍ଟ୍ରିବ୍ୟୁସନ ଅର୍ଥ ନୁହେଁ କେବଳ ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ, ଆଇଡିଆର କଣ୍ଟ୍ରିବ୍ୟୁସନ, ଆତ୍ମୀୟତାର କଣ୍ଟ୍ରିବ୍ୟୁସନ, ଆଜି ସମାଜରେ ଗୋଟେ ମୋର ଏଇଠି ଜିନିଷଟା ଏ କଥାଟା ଭାବିବା ପାଇଁ ଆଜି ଗୋଟେ ବଡ କ୍ରାଇସିସ ଅଛି। ତେଣୁ ଏଇଟା ଆମ ଜିନିଷ, ଆମେ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ୟୁନିଭର୍ସିଟିଟାକୁ ଆହୁରି ଉଚ୍ଚା କରିବା ପାଇଁ ପଡିବ। ଏଥିରେ ସରକାର, ଭାରତ ସରକାର ହଉ ରାଜ୍ୟ ସରକାର ହଉ, ଏମାନଙ୍କର ଗୋଟେ ସାମ୍ବିଧାନିକ ଦାୟିତ୍ୱ ଅଛି, କିନ୍ତୁ ଏଇଟା 50%, ବାକି 50% ଦାୟିତ୍ୱ ହେଲା ଏଠି ପଢିଥିବା ପୁରୁଣା ଷ୍ଟୁଡେଣ୍ଟ ମାନଙ୍କର, ଆଲୁମିନି ଆସୋସିଏସନ ତାର କ୍ୟାପ୍ଟେନ, ତାର ଦାୟିତ୍ୱ କଷ୍ଟୋଡିଆନ, ଆଉ ଆଜିର ଯୋଉମାନେ ଆମର ପ୍ରାଧ୍ୟାପକ ଅଛନ୍ତି, ଯୋଉମାନେ ଆଜିର ଭୈସିଙ୍କ ନେତୃତ୍ୱରେ ବାକି ଶିକ୍ଷା ପରିବାର ଅନ୍ୟ ସଦସ୍ୟମାନେ। ତେଣୁ ଯେହେତୁ ଆମେ ଆମର ସବୁଠୁ ଅଧିକା ଫ୍ରିଡମ ବି ଆଜି ଆଲୁମିନି ଆମର ଅଧିକା ଫ୍ରିଡମ, ସରକାର ଗୁଡିକର ଗୋଟେ ସୀମା ଅଛି ଆଉ ଗୋଟେ ଦାୟିତ୍ୱ ଅଛି, ସେଟା ଗୋଟେ କୋଡିଫାଇଡ ହେଇକି ଅଛି, ସେମିତି ଆକାଡେମିଆ କମ୍ୟୁନିଟିର ଗୋଟେ ସୀମା ବି ଅଛି। କିନ୍ତୁ ଗୋଟେ ଡେମୋକ୍ରାଟିକ ପ୍ରୋସେସରେ ଆଲୁମିନିର ଦାୟିତ୍ୱଟା ବ୍ୟାପକ, ତେଣୁ ୟାକୁ କୋଡିଫାଏ କରିବା, ୟାକୁ ସ୍ପେସିଫିକ କରିବା ଆଉ ତା ପାଇଁ ଅଳ୍ପ ବହୁତ କାମ କରିବା, ଏଗୁଡାକ ବୋଧେ ଆଜି ଦିନରେ ଏତିକି ମୁଁ ମୋ ଆଡୁ ଅନୁରୋଧ କରିବା ପାଇଁ ଚାହିଁବି ଆପଣ ସମସ୍ତଙ୍କୁ, ଯେମିତି ଆଗ ସମୟ ଆସିବ ଆକୁ ଆହୁରି ଆଲୋଚନା କରିବା। ଆଉ ମୋ ପାଇଁ ଯାହା ଆପଣମାନେ ସ୍ପେସିଫିକ କାମ ଦେବେ ତାକୁ ମୁଁ ନିଶ୍ଚିତ ଭାବେ କରିବି। ମୁଁ ଆଜି ପାଇଁ ଏତିକି ହିଁ କହିବା ପାଇଁ ଉଚିତ ମନେ କରୁଛି। ନମସ୍କାର। ଅନମ୍ୟୁଟ କର। ହ୍ୟାଲୋ, ଅନେକ ଅନେକ ଧନ୍ୟବାଦ ଧର୍ମେନ୍ଦ୍ର ବାବୁ, ଆପଣ ଯେଉଁ କଥାଟି କହିଲେ ଯେ ବିଜୟ ସରଙ୍କ ନେତୃତ୍ୱରେ ଆମେ ମାନେ ଆଗକୁ ଯିବା ଏବଂ ଆପଣଙ୍କୁ ବି ସାଙ୍ଗରେ ନେଇଥିବା, ଏବଂ ଆପଣଙ୍କର ସାରଗର୍ଭକ ଭାଷଣରେ ଯେଉଁ ଛୋଟ ଛୋଟ କଥା କେତୋଟି କହିଲେ ଆମେ ବୋଧେ ସେଗୁଡାକ ଗ୍ରହଣ କଲୁ, ଏବଂ ପ୍ରତ୍ୟେକ କାର୍ଯ୍ୟ କଲାବେଳକୁ ସେଗୁଡିକ ଆମକୁ ନିଶ୍ଚୟ ତା ଦ୍ୱାରା ପରିଚାଳିତ ହେବୁ ଏବଂ ଆଗକୁ ଯିବାକୁ ଏଟା ନିଶ୍ଚୟ ସହାୟକ ହେବ। ଆପଣ ଆମ ସାଙ୍ଗରେ ଅଛନ୍ତି, ଏତେ ଗଭୀର ଭାବରେ ଜଡିତ ହୋଇ ଅଛନ୍ତି ଭାବିକି ଆମେ ପ୍ରକୃତରେ ବହୁତ ଖୁସି, ବହୁତ ଆନନ୍ଦିତ। ଏବଂ କ୍ୟାପ୍ଟେନ ମଧ୍ୟରୁ ଆପଣ ଯେ ଗୋଟେ ମେଜର କ୍ୟାପ୍ଟେନ ଗୋଟେ ଆପେକ୍ସ ବଡିରେ ଅଛି ସେଟା ଭାବିକି ବହୁତ ଗର୍ବିତ, ବହୁତ ଆନନ୍ଦିତ। ମୁଁ ଏବେ ଅନୁରୋଧ କରିବି ଆମର ପ୍ରିୟ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଅନରେବଲ ହାୟର ଏଜୁକେସନ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କୁ ସେ ପ୍ରଥମେ ଉତ୍କଳ ଆଇନର ଇନାଗୁରେସନ କରିବେ ଏବଂ ତାଙ୍କର ଅଭିଭାଷଣ ତାପରେ ଦେବେ। ଅରୁଣ ବାବୁ, ଆପଣ ସେଟାକୁ ଆମର ଉତ୍କଳ ଆଇନ ଇ ମ୍ୟାଗାଜିନକୁ ଇନାଗୁରେଟ କରିବେ। ଠିକ ଅଛି, ଆପଣ ଇନାଗୁରେସନ ହେଇଗଲା। ଠିକ, ଅନେକ ଧନ୍ୟବାଦ, ଅତି ଆନନ୍ଦିତର, ଅତି ଗୌରବ ଆପଣଙ୍କର।